ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବାତ୍ୟାର ରୂପ ନେବାକୁ ଯାଉଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ନେଇ ଆଶଙ୍କା କରାଯାଉଛି। କାରଣ ଏହାର ପ୍ରଭାବରେ 25 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କାରଣ ସେହିଭଳି 23 ତାରିଖରୁ ଆରମ୍ଭ ହେବ ପବନ। ଘଣ୍ଟା ପ୍ରତି ପବନର ବେଗ 50-60 କିଲୋମିଟର ଯାଏ ବଢ଼ିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହି ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ସେଥିପାଇଁ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ବିଭିନ୍ନ ବିଭାଗ ସହିତ କଥା ହୋଇଛନ୍ତି। କାରଣ ଯେଉଁ ଆମର ଯେଉଁ ଉପକୂଳ ଜିଲ୍ଲା ରହିଛି ସେଟାକୁ ହାଇ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। କାରଣ ଉପକୂଳ ଜିଲ୍ଲାରେ ବହୁତ ଆଶଙ୍କା ରହିଛି, ମାନେ ବହୁତ ଜୋରରେ ମାନେ କ୍ଷୟକ୍ଷତି ହେବାର। କାରଣ ସେଥିପାଇଁ ପାଣିପାଗ ବିଭାଗ ଆକଳନ ଅନୁସାରେ ବଙ୍ଗୋପସାଗରରେ ଆଜି ଏକ ମାନେ ସାଇକ୍ଲୋନ୍ ସୃଷ୍ଟି ହେବାକୁ ଯାଉଛି। କାରଣ 3-4 ଦିନ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଆସିବାର ଆଶଙ୍କା ରହିଛି। ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗ ସହ ପ୍ରସ୍ତୁତି ନେଇ ସେଥିପାଇଁ ଆଲୋଚନା କରିଛନ୍ତି। ସେଥିପାଇଁ ଉପକୂଳ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ସମସ୍ତ ଟିଏଲ୍କୁ ମରାମତି କରାଯିବ। ପାଇପ୍ ୱାଟର ସପ୍ଲାଏ ପାଇଁ ଜେନେରେଟର ରଖାଯିବ। ସହର ଓ ଗ୍ରାମାଞ୍ଚଳରେ ମଧ୍ୟ ବ୍ୟବସ୍ଥା କରାଯିବ। ଟ୍ୟାଙ୍କର ମଧ୍ୟ ପ୍ରସ୍ତୁତ ରଖାଯିବ। ଆସନ୍ତା 1-2 ଦିନ ଭିତରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିବା ପରେ ପଦକ୍ଷେପ ନିଆଯିବ। ଏନେଇ ସମସ୍ତ ଜିଲ୍ଲାର ପ୍ରସ୍ତୁତି ଚାଲିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେଣୁ ଆପଣମାନଙ୍କର କୌଣସି ଡରିବାର, କୌଣସି ଭୟ କରିବାର କୌଣସି ଦରକାର ନାହିଁ। କାରଣ ବାତ୍ୟା ବର୍ତ୍ତମାନ ପାଖରୁ କୌଣସି ଜାଣି ହେବ ନାହିଁ। କାରଣ ଆର ଗତିବିଧି ଲଘୁଚାପଟା ଷ୍ଟାର୍ଟ ହେଲେ ହିଁ ଜଣାପଡ଼ିବ। ତେଣୁ ଆପଣ 3-4 ଦିନ ୱେଟ୍ କରନ୍ତୁ। କେଉଁଆଡ଼ିକି ଦିଗ ଯାଉଛି ନିଶ୍ଚିତ ଭାବରେ ପାଣିପାଗ ବିଭାଗ ହିଁ କହିଦେବେ। ତେଣୁ ଆପଣ ପୂର୍ବରୁ ଟୋଟାଲି ହିଁ ଡରନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ବିଷୟରେ କିଛି ଜାଣିବାକୁ ମିଳିଥିବ। ଯଦି ମିଳିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।